Piju pod nego marraje! Piju pod nego marraje! Bharat barsaro ekamatra rajaneta jahanko upare tini goti desara jatiya pataka taluku noithila ebong jatiya pataka tanko upare padithila goti heuchi Indonesia goti heuchi Russia au goti heuchi Bharatra epari କୌଣସି ନେତା ନାହାନ୍ତି ଭାରତ ବର୍ଷରେ ଯାହାଙ୍କ ଉପରେ ତିନିଟି ଗୋଟି ଦେଶର ଜାତୀୟ ପତାକା ପଡ଼ିବାର। ଧନ୍ୟବାଦ। ମଞ୍ଚ ଉପରେ ବହୁ ନେତୃବୃନ୍ଦ ଅଛନ୍ତି, ଯେଉଁମାନେ ବି କହିବାର ଥିଲା, କିନ୍ତୁ ମୁଁ ସମସ୍ତଙ୍କୁ କହିଲି କି ମୋତେ ଟିକେ କହିବାକୁ ଦିଆଯାଉ, ମୁଁ କହିବି, ଆଉ ତାପରେ ଆମେ ଯେଉଁ କଲଚରାଲ ପ୍ରୋଗ୍ରାମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ତାକୁ ଆମେ ଆରମ୍ଭ କରିବା। ସେଇଥିପାଇଁକି ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବା ପାଇଁ ଯାଉଛି। ପ୍ରଥମ କଥା ହେଲା, ମୁଁ କଲେଜରେ ପାଠ ପଢ଼ୁଥିଲା ବେଳେ ବିଜୁ ବାବୁଙ୍କ ସହିତ ଯଦି ସମ୍ପର୍କରେ ଆସିନଥାନ୍ତି, ତାହେଲେ ହୁଏତ ଆଜି ମୁଁ ରାଜନୀତିରେ ନଥାନ୍ତି। 1992 ମସିହାରେ ତା ପୂର୍ବରୁ ବିଜୁ ବାବୁଙ୍କ ସହିତ ମୋର ସମ୍ପର୍କ ଥିଲା। 2000 ମସିହାରେ ଯଦିଓ ମୁଁ ବିଧାୟକ ହେଲି, 1992 ମସିହାରେ ବିଜୁ ବାବୁ ମୋତେ ତାଙ୍କ ଦଳ, ସେତେବେଳେ ତାଙ୍କ ଦଳ ଥିଲା ଜନତା ଦଳ, ଜନତା ଦଳର ଛାତ୍ର ସଂଗଠନର ରାଜ୍ୟର ରାଜ୍ୟ ସଭାପତି ଭାବରେ ନିଯୁକ୍ତି ଦେଇଥିଲେ। ମୁଁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି 1992 ମସିହାରେ ବିଜୁ ବାବୁ ମୋତେ ଦାୟିତ୍ୱ ଦେଇଥିଲେ। 1992 ମସିହା ପରେ ବିଜୁ ବାବୁଙ୍କର ଦେହାନ୍ତ ହେଲା 1997 ମସିହା। 5 ବର୍ଷ ଧରିକି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଯେତେବେଳେ ବି ବିଜୁ ବାବୁ ଯେକୌଣସି କାର୍ଯ୍ୟକ୍ରମକୁ ଯାଉଥିଲେ, ମୁଁ ତାଙ୍କ ସହିତ ଯାଉଥିଲି। ଆଜି ସମଗ୍ର ଓଡ଼ିଶାରେ ଏବଂ ଭାରତ ବର୍ଷରେ ଯେଉଁଠି ବି ଓଡ଼ିଶାବାସୀ ଅଛନ୍ତି, ସମସ୍ତେ ଆଜି ବିଜୁ ବାବୁଙ୍କର ଜୟନ୍ତୀ ଉତ୍ସବ ପାଳନ କରୁଛନ୍ତି। ଏବଂ ଆଜି ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜୁ ବାବୁଙ୍କର ଜୟନ୍ତୀ ଉତ୍ସବ ପାଳନ କରୁଛୁ। ବିଜୁ ବାବୁ ଏକ ଦୁଃସାହସିକ ରାଜନୈତିକ ନେତା ଥିଲେ, ଏକ ଷ୍ଟେଟ୍ସମ୍ୟାନ୍ ଥିଲେ। ସେ ରାଜନୀତିରେ ନିଜ ସ୍ୱାର୍ଥ କଥା ଚିନ୍ତା ନ କରିକି ରାଜ୍ୟର ଉନ୍ନତି ଏବଂ ଭାରତବର୍ଷର ଉନ୍ନତି ପାଇଁ ଚିନ୍ତା କରୁଥିଲେ। ଆଜି ଜାମ୍ମୁ କାଶ୍ମୀର ଯଦି ଭାରତବର୍ଷରେ ଅଛି, ତାହେଲେ କେବଳ ବିଜୁ ବାବୁଙ୍କ ପାଇଁ। ଏବଂ ଚାଇନା ସହିତ ଲଢ଼େଇ, ବାଂଲାଦେଶ ସହିତ ଲଢ଼େଇ, ପାକିସ୍ତାନ ସହିତ ଲଢ଼େଇରେ ବିଜୁ ବାବୁଙ୍କର ପ୍ରମୁଖ ଭୂମିକା ଥିଲା। ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ଥିଲା, ଯେଉଁଥିପାଇଁ କି ସେ ଭୂମିପୁତ୍ର ଆୱାର୍ଡ଼, ଯାହାକି ଇଣ୍ଡୋନେସିଆର ଶ୍ରେଷ୍ଠ ଆୱାର୍ଡ଼ ଭୂମିପୁତ୍ର ଆୱାର୍ଡ଼ ମଧ୍ୟ ଇଣ୍ଡୋନେସିଆରୁ ପାଇଥିଲେ। ସମଗ୍ର ଭାରତବର୍ଷରେ ଏକମାତ୍ର ରାଜନୈତିକ ନେତା ଯାହାଙ୍କର ଦେହାନ୍ତ ପରେ ତିନି ଗୋଟି ଦେଶର ଜାତୀୟ ପତାକା ତାଙ୍କ ଉପରେ ପଡ଼ିଥିଲା। ତେଣୁକରି ସେହିପରି ଜଣେ ମହାନ ନେତା ଏବଂ ଓଡ଼ିଶାର ବିକାଶର ଯିଏ ବିଶ୍ୱକର୍ମା ଥିଲେ, ତାଙ୍କ ପ୍ରତି ଆଜି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏବଂ ମୁଁ ଚାହିଁବି ବିଜୁ ବାବୁ ଯେଉଁ ଲକ୍ଷ୍ୟ, ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରାକୁ ନେଇକି ନୂଆ ପିଢ଼ି ଆଗେଇ ଆସନ୍ତୁ, ଆମ ରାଜ୍ୟକୁ ଉନ୍ନତି ପଥରେ ଆଗେଇ ନେବା ସହିତ ଭାରତବର୍ଷକୁ ଏକ ଅଖଣ୍ଡ ସାର୍ବଭୌମ ଏବଂ ଉନ୍ନତ ଦେଶରେ ପରିଣତ କରିବା ପାଇଁ ସମସ୍ତଙ୍କର ଅବଦାନ ରହୁ।